ए मा कोडे गलो तो फोन मिकी फोन करछि हां बाबा को आपण चेष्टा करथिबा नंबर टी वर्तमान बन्द अछि दया करी फोन रखंतु मु कते बेले चेष्टा करले अजब कथा ସେଠି ସେ ପେନ୍ ବାମଟା ଥିଲା ଆଣିକି ଟିକେ ବେକ ଷଣ୍ଢରେ ମାଇଲୁ ଭାରି ଜୋର ଧକ ଧକ ହଉଛି ଆଣେ ଦିଏ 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 ସେ ମେନ୍ ଷଣ୍ଢଟାକୁ ଦେ ହ୍ୟାଲୋ ମା ସେ ମିକି ଫୋନ୍ କରିଥିଲା ମିକି ଫୋନ୍ କରିଥିଲା କ'ଣ କହିଲା ଚେଷ୍ଟା ନ କରିବାକୁ ହେଲେ ତୁ ଫୋନ୍ କରିବୁ ମୁଁ ଫୋନ୍ କରିବି ଫୋନ୍ କରିବି ମୁଁ ଏତେ ରାତିରେ ତମେ ଏଠି ଏଇ କଥା କ'ଣ ଡାଡି କ'ଣ ପ୍ରଥମ ଦେଖାରେ ପୁଅକୁ ପସନ୍ଦ କରିଦେଇଛନ୍ତି ଛିଛି ତମ ଡାଡିଙ୍କର ଏତେ ଘଟିଆ ଚଏସ୍ ତମ ଭଳିଆ ଗୋଟେ ଝିଅ ପାଇଁ ଏମିତି ଗୋଟେ ଚୁଚୁନ୍ଦ୍ରାକୁ ଠିକ୍ କରିଛନ୍ତି ତାଙ୍କ ଆଇସାଇଟ୍ ପ୍ରୋବ୍ଲେମ୍ ଅଛି ନା କ'ଣ ଏ ହ୍ୟାଲୋ ଡାଡି ତମକୁ ଚଏସ୍ କରିବା କଥା ମୁଁ କହୁଛି ମତେ ତମ ଡାଡି କେତେବେଳେ ଚଏସ୍ କଲେ ମାନେ ତାକୁ ଯେତେବେଳେ ଦେଖିଲେ ମତେ ମାନେ ତମ ଡାଡି ଯେଉଁ ପୁଅକୁ ଠିକ୍ କରିଛନ୍ତି ସିଏ ମୁଁ ତ ମାନେ ତା ମୋ ଭିତରେ ସେମିତି କିଛି କନଫ୍ୟୁଜନ୍ ନାହିଁ ତ ମୁଁ କ'ଣ ଅୟ୍ୟୋ ନା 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 ମୁଁ କ'ଣ କହୁଥିଲି କି ମୁଁ କହୁଥିଲି ତମ ଭଳିଆ ଗୋଟେ ସୁନ୍ଦରୀ ଝିଅ ପାଇଁ ମୋ ଭଳିଆ ଗୋଟେ ପୁଅ ଠିକ କି ନାହିଁ ତମେ କୋଉ ଗୁଣରେ କମ କି ଏ ବେବି ତମ କ୍ୟୁଟ୍ କ୍ୟୁଟ୍ ହସ ମିଠା ମିଠା ସ୍ୱର ଏକ୍ସପ୍ରେସିଭ ଆଇଜ୍ ସବୁ ଅଛି ଯେ ହେଲେ ମେନ୍ ଜିନିଷଟା ନାହିଁ କ'ଣ କହିଲ ମାନେ ଏ ଯୋଉ ସିକ୍ସ ପ୍ୟାକ୍ଟା ନାହିଁ ମୋର ସେସବୁ କିଛି ଦରକାର ନାହିଁ ଆଉ କ'ଣ ଦରକାର ତମର କ'ଣ ଦେଇପାରିବ କ'ଣ ନେଇପାରିବ ଏଠିକି କାଇଁ ଆସିଥିଲ କୋଉଠିକି ଆମ ଘରକୁ ତମ ଘରକୁ ଆକ୍ଚୁଆଲି ଗୋଟେ ବହୁତ ଅର୍ଜେଣ୍ଟ କଥା କହିବା ପାଇଁ ଆସିଥିଲି ମୋର ଗୋଟେ ସାଙ୍ଗ ଅଛି ସିଏ ବହୁତ ବହୁତ ଅସୁବିଧାରେ ଅଛି ସିଏ ତାର କ୍ୟାରିୟରରେ ବହୁତ ବଢ଼ିଆ ଫାର୍ଷ୍ଟ କ୍ଲାସ୍ ତାର ଖାଲି ଗୋଟେ ରିକ୍ୱେଷ୍ଟ କହୁନ ତମ ବାପାଙ୍କ ପାଖେ ସେ ସର୍ଭିସ୍ କରିବା ପାଇଁ ଚାହୁଁଛି ତମେ ଯଦି ତମ ଡ୍ୟାଡ୍ଙ୍କୁ ରିକ୍ୱେଷ୍ଟ କରି ତାକୁ ଚାକିରିରେ ରଖିଦେବ ନା ଗୋଟେ ବହୁତ ବଡ଼ ସୋସିଆଲ ୱାର୍କ କରିବ ପ୍ଲିଜ୍ ତମେ ଯଦି ମୋ ପାଇଁ ଏତିକି ଏଇ କଥା ତ ମୁଁ ଏବେ ଡାଡିଙ୍କୁ କହୁଛି ହେଲା ମତେ ପ୍ରେମ ଚୋର ଆୟୋ ଆଲୋ ରେକମେଣ୍ଡେସନ୍ ତ ବହୁତ ଆସୁଛି ଆସିବ ହେଲେ ମୋର ଯେତିକି ଦରକାର ସେତିକି ଆସିଷ୍ଟାଣ୍ଟ ପରା ଅଛନ୍ତି ଡାଡି ତାର ଏକ୍ସପିରିଏନ୍ସ ଭଲ ଅଛି ଆଉ ମିକି ବି ରେକମେଣ୍ଡ କରିଛନ୍ତି ପ୍ଲିଜ୍ ଡାଡି ଡାଡି ପ୍ଲିଜ୍ ଡାଡି ମୋ ପାଇଁ ହଉ ଡାକେ ତାକୁ ଡାକେ ଥ୍ୟାଙ୍କ୍ସ ଡାଡି ଏମିତି କ'ଣ ଧଡ଼କିନି ଦୌଡ଼ି ପଳେଇଲା ଚୁଇଁ ପୁଅ ଏଇଠି କେଉଁଠି ଲୁଚିଛନ୍ତି ନା କ'ଣ ଏଇଥିପାଇଁ ତମେ ଆସିଥିଲ ନା ମିକି ତରଙ୍ଗ।